ସମୁଦ୍ରକୂଳରେ ବୀର ଦର୍ପରେ ଛିଡ଼ା ହୋଇଛି ଜଙ୍ଗଲର ରାଜା। ବେଳାଭୂମିର ନୀଳ ଜଳରାଶିକୁ ମନଭରି ଉପଭୋଗ କରୁଛି। କେତେବେଳେ ପାଣିରେ ଦୌଡ଼ୁଛି ତ ଆଉ କେତେବେଳେ ପାଣିରେ ଖେଳୁଛି। ସମୁଦ୍ରକୂଳକୁ ବୁଲିବାକୁ ଯିବାକୁ କିଏ ନ ଚାହେଁ। ସମୁଦ୍ରକୂଳର ଲହଡ଼ିକୁ ଉପଭୋଗ କରିବାକୁ ସମସ୍ତେ ଭଲ ପାଆନ୍ତି। ସମୁଦ୍ରକୂଳରେ ବସିଲେ ସବୁ ଷ୍ଟ୍ରେସ୍ ଭୁଲିଯିବା ସହ ମନକୁ ଏକ ଶାନ୍ତି ମିଳେ। ସେଥିପାଇଁ ସମୁଦ୍ର ବେଳାଭୂମିରେ ଲୋକଙ୍କ ଗହଳି ଚହଳି ଲାଗି ରହିଥାଏ। କିନ୍ତୁ ଖୋଲା ଆକାଶ ଏବଂ ସମୁଦ୍ରର ନୀଳ ଜଳରାଶିକୁ ଖାଲି ମଣିଷ ନୁହେଁ, ପଶୁପକ୍ଷୀ ମଧ୍ୟ ଭଲ ପାଆନ୍ତି। ଆଜି ଆମେ କହୁଛୁ ଜଙ୍ଗଲର ରାଜା ସିଂହର କଥା, ଯିଏ ସମୁଦ୍ରକୂଳର ଢେଉକୁ ଉପଭୋଗ କରିବାକୁ ବୀର ଦର୍ପରେ ଛିଡ଼ା ହୋଇଛି, ଆଉ ମନଭରି ସମୁଦ୍ରକୂଳର ଥଣ୍ଡା ପବନକୁ ଉପଭୋଗ କରିବା ସହ ଲହଡ଼ି ସହ ଖେଳୁଛି। କ'ଣ ଆପଣ ବିଶ୍ୱାସ କରିପାରୁନାହାନ୍ତି, କିନ୍ତୁ କଥାଟା ଏକଦମ ସତ। ଏହି ସିଂହର ଫଟୋ ଏବେ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଜଙ୍ଗଲରୁ ବୋଧେ ସିଂହଟି କିଛି ସମୟ ବିରାମ ନେଇ ସମୁଦ୍ରକୂଳ ଆଡ଼େ ମାଡ଼ି ଆସିଛି, ଆଉ ଜଙ୍ଗଲକୁ ଯିବାର ବାଟ ଭୁଲି ଯାଇଛି। ତେବେ ହେଇଥାଇପାରେ ତାକୁ ଶୋଷ ଲାଗୁଥିବାରୁ ପାଣି ପିଇବାକୁ ଆସିଛି, ଆମେ ସେ କଥା ଜାଣିନୁ। ସମୁଦ୍ର ଜୁଆର ସିଂହର ପାଦ ଛୁଇଁକି ଫେରି ଯାଉଛି, ଆଉ ଏହି ଦୃଶ୍ୟ ସତରେ ମନଲୋଭା ହୋଇଛି। ତେବେ ଦୃଶ୍ୟଟି ହେଉଛି ଗୁଜରାଟର ଜୁନାଗଡ଼ର ଆରବ ସାଗର କୂଳରେ। ଏହାର କୂଳରେ ଏକ ଏସିଆନ୍ ସିଂହ ଚମତ୍କାର ଢଙ୍ଗରେ ଠିଆ ହୋଇଛି। ଏହି ବିରଳ ଚିତ୍ର ଇଣ୍ଟରନେଟକୁ ଭୟଭୀତ କରିଛି। ତେବେ ସିଂହଟିକୁ ଦେଖିବାକୁ ସମୁଦ୍ର କୂଳରେ ଲୋକଙ୍କର ଗହଳି ହୋଇଥିଲା। ଜୁନାଗଡ଼ ବନ ବିଭାଗର ମୁଖ୍ୟ କନଷ୍ଟେବଲ ସିଂହର ଏହି ଛବିଟିକୁ ଏକ୍ସରେ ସେୟାର କରି ଲେଖିଛନ୍ତି ଯେ ଭଦ୍ରାପୁନାମ ପାଟ୍ରୋଲିଂ ସମୟରେ ଦରିଆକାନ୍ତ ଅଞ୍ଚଳରେ ଏକ ସିଂହ ଦେଖିବାକୁ ମିଳିଥିଲା। ସେହିପରି ଆଇଏଫ୍ଏସ୍ ଅଫିସର ପରବିନ କାସୱାନ ଟ୍ୱିଟ୍ କରି ଲେଖିଛନ୍ତି, ହ୍ୱେନ୍ ଦ ନର୍ନିଆ ଲୁକ୍ସ ରିଅଲ୍, ଦ ଲାୟନ୍ ଦ ୱିଚ୍ ଆଣ୍ଡ ୱାର୍ଡ୍ରୋବ୍କୁ ମନେ ପକାଇ ଦେଇଛି। ଅନ୍ୟ ଜଣେ ପୋଷ୍ଟ କରି ଲେଖିଛନ୍ତି, ଏକ ଅନୁସନ୍ଧାନରୁ ଜଣାଯାଇଛି ଯେ ଏସିଆନ୍ ସିଂହମାନେ ପୂର୍ବରୁ ହିଁ ସମୁଦ୍ର ଉପକୂଳରେ ବାସ କରନ୍ତି। 1990 ମଧ୍ୟଭାଗରେ ସୂତ୍ରପୁଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ସିଂହମାନଙ୍କର କ୍ରମାଗତ ଉପସ୍ଥିତି ରହିଆସିଛି। ତେବେ ବହୁ ପଶୁପ୍ରେମୀ ଏହି ଫଟୋକୁ ପସନ୍ଦ କରିଛନ୍ତି। ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଚମତ୍କାର ନନିଆରେ ପ୍ରକୃତିର ଯାଦୁ। ତେବେ ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଗୁଜରାଟ ସିଂହର ପ୍ରତୀକାତ୍ମକ ଭାବେ ଆମେ ସମସ୍ତେ ପ୍ରଶଂସା କରୁଛୁ। ଏହି ମହାନ ସିଂହକୁ କୁନୋ ଜାତୀୟ ଉଦ୍ୟାନକୁ ସ୍ଥାନାନ୍ତର କରିବା ଆବଶ୍ୟକ। ଜଙ୍ଗଲରେ ଶେଷ ସ୍ଥାୟୀ ରାଜା ରହିବା ନିହାତି ଦରକାର। जदि आपणक आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।